ଇତିହାସ ନଜରରେ ଦେଖିଲେ ଆଜି ହେଉଛି ଏପରି ଏକ ଲୋକର ଜନ୍ମଦିନ ଯାହାଙ୍କ ପାଇଁ ନେତ୍ରହୀନମାନଙ୍କର ଆଜି ପଢ଼ିବା ଲେଖିବା ସମ୍ଭବ ହୋଇପାରିଛି। ଏପରିକି ଆପଣ ଏମିତି ବି କହିପାରିବେ, ଯଦି ବ୍ୟକ୍ତି ଜଣକ ନଥାନ୍ତେ ତାହେଲେ ଦୃଷ୍ଟିହୀନମାନେ ପଢ଼ି ଲେଖିପାରିନଥାନ୍ତେ। 4 January 1809 ଫ୍ରାନ୍ସର କୋପୁପ୍ ସହରରେ ଜନ୍ମଗ୍ରହଣ କରିଥିଲେ ବ୍ରେଲ୍ ଲିପିର ଜନକ ଲୁଇସ୍ ବ୍ରେଲି। 8 ବର୍ଷ ବୟସରେ ଯେତେବେଳେ ବାପାଙ୍କ ସହ କାମ କରିବା ପାଇଁ ଯାଇଥିଲେ ସେ ସମୟରେ ଖେଳୁଥିବା ସମୟରେ ତାଙ୍କ ଆଖିରେ କିଛି ପଡ଼ିଯାଇଥିଲା। ତାପରେ ରକ୍ତ ବାହାରିଲା, ଲୋକଙ୍କୁ ଲାଗିଲା କିଛି ହୋଇଛି, ଔଷଧପତ୍ର ଖାଇଲେ, ହେଲେ ପରେ ତାଙ୍କର ଆଖି ନଷ୍ଟ ହୋଇଯାଇଥିଲା। ଏହାପରେ 16 ବର୍ଷ ପରେ ବ୍ରେଲ୍ ଲିପିର ଆବିଷ୍କାର କଲେ, ଯାହାକି ନେତ୍ରହୀନ ଲୋକଙ୍କ ଲାଗି ବରଦାନ ସାବ୍ୟସ୍ତ ହେଲା। ଲୁଇ ଯେତେବେଳେ 16 ବର୍ଷରେ ହୋଇଥିଲେ ସେ ସମୟରେ ସେ ଫ୍ରାନ୍ସର କୌଣସି ଏକ ଅଧିକାରୀଙ୍କ ସହ ଦେଖା ସାକ୍ଷାତ ହେଲେ ଆଉ ତାଙ୍କୁ ନାଇଟ୍ ରାଇଟିଂ ବିଷୟରେ ଜଣାପଡ଼ିଲା। 12 ବିନ୍ଦୁ ଉପରେ ଆଧାରିତ ଏହି ଲିପି ଥିଲା ଯେଉଁଥିରୁ ତାଙ୍କୁ ଆଇଡିଆ ମିଳିଲା। ପରେ 64 ଆଉ ଅକ୍ଷର ଲେଖିଲେ। କିଛି ସୁଧାର ସହ ଲୁଇ ଏହି ଲିପି ଆଣିଲେ, ଯାହା ଜରିଆରେ ଯେଉଁ ନେତ୍ରହୀନ ଲୋକ ଥିଲେ ତାଙ୍କୁ ପଢ଼ିବାରେ ସୁବିଧା ହେଲା। 1851 ଲୁଇ ଟିଭି ରୋଗରେ ପୀଡ଼ିତ ଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ 1852 ହୋଇଥିଲା, ଯେତେବେଳେ ତାଙ୍କର ବୟସ ମାତ୍ର 43 ଥିଲା। ତାଙ୍କ ମୃତ୍ୟୁର 16 ବର୍ଷ ପରେ ଏ ଲିପିକୁ ସାରା ବିଶ୍ୱରେ ମାନ୍ୟତା ମିଳିଲା। ଭାରତରେ 2009 ଲୁଇଙ୍କ ନାମରେ ଏକ ଡାକ ଟିକେଟ୍ ମଧ୍ୟ ପ୍ରଚଳିତ କରାଯାଇଥିଲା। ଆଉ ଯେବେ ତାଙ୍କ ମୃତ୍ୟୁକୁ 100 ବର୍ଷ ପୂରଣ ହୋଇଥିଲା ସେତେବେଳେ ଫ୍ରାନ୍ସ ସରକାର ତାଙ୍କ ମରଶରୀରକୁ କବରରୁ ବାହାର କରିଥିଲେ ଏବଂ ରାଷ୍ଟ୍ରୀୟ ସମ୍ମାନ ସହିତ ପୁଣି ଥରେ ସମାଧି ଦିଆଯାଇଥିଲା। 1852 6 January ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।